ହାଇ ସାଙ୍ଗମାନେ, ସମସ୍ତେ ତମମାନଙ୍କର ବାପା ମାଆଙ୍କ ରାଣ ପକେଇକି ସବସ୍କ୍ରାଇବ୍ ମାଗନ୍ତି। ମୁଁ ସେମିତି କେବେ କହିବିନି। ମୁଁ ଖାଲି ଏତିକି କହିବି, ଭିଡ଼ିଓଟି ଦେଖନ୍ତୁ, ଯଦି ମୋତେ ମୋ ଭିଡ଼ିଓଟି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏ ସ୍କୁଲର ବାଳୁଙ୍ଗା ପିଲାମାନଙ୍କୁ ସମ୍ଭାଳି ହେବନି। ଆମର ନୂଆ ହେଡ଼ମାଷ୍ଟର ସାର୍ ଏମାନଙ୍କ ବାଳୁଙ୍ଗା ବି ଜାଣିନଥିଲେ। ପଶିଗଲେ, କହିଲେ ଟିକେ ଦେଖିବା ତାଙ୍କୁ, ଟିକେ ଟ୍ରାଏ କରିବା ତାଙ୍କ ଉପରେ, ତାଙ୍କ ବୁଦ୍ଧି ପରୀକ୍ଷା କରିବା। ଏହା କହିକି ଯାଇ ପଶିଗଲେ। ପିଲାମାନେ ଉଠିଲେ, କହିଲେ, "ସାର୍, ଗୁଡ଼୍ ମର୍ଣ୍ଣିଂ।" ତ ସାର୍ କହିଲେ, "ପିଲେ, ତମକୁ ଗୋଟେ ପ୍ରଶ୍ନ ଆଜି ପଚାରିବି, ତ ତାର ସଠିକ ଉତ୍ତର ଯିଏ ଦବ ତାକୁ ଗିଫ୍ଟ ଦିଆଯିବ।" ପିଲାମାନେ କହିଲେ, "ହଉ, ଠିକ ଅଛି।" हमको सिखा रिया है। ତ ସାର୍ କହିଲେ, ଗୋଟେ ପ୍ଲାଟଫର୍ମର ଲମ୍ବା ହେଉଛି 2 କିଲୋମିଟର ବାଟ, ଆଉ ତ ସିଆଡ଼ୁ ଗୋଟେ ଟ୍ରେନଟେ 60 କିଲୋମିଟର ବେଗରେ ଆସୁଥିଲା। 60 କିଲୋମିଟର ବେଗରେ ଆସି କଟକରୁ ଦିଲ୍ଲୀ ପଳେଇଲା। ତ ସେଠି ମୋର ବୟସଟା କେତେ କୁହ? ପିଲାମାନେ ପ୍ରାୟ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯୋଉ ବାଳୁଙ୍ଗା ଦଳ ପଛରେ ବସିଥିଲେ, ଜଣେ ଉଠି ପଡ଼ିକି କହିଲା, "ସାରେ, ମୁଁ ଉତ୍ତର ଦେବି।" ସାର୍ କହିଲେ, "ହଉ, କହ।" ନା, "ସାର୍, ଆପଣଙ୍କ ବୟସ ହେଉଛି 42 ବର୍ଷ।" ନା, ଠିକ ଉତ୍ତର ତ ଦେଲୁ, କେମିତି ଜାଣିଲୁ 42 ବର୍ଷ ବୋଲି? ତ ସାର୍ କହିଲା, "ସାର୍, ଆମ ଗାଁରେ ଗୋଟେ ଟୋକାଟେ ଅଛି, ସେ ହେଉଛି ଅର୍ଦ୍ଧ ପାଗଳ, ଆଉ ତାର ବୟସ ହେଉଛି 21।" Wait a minute. Who are you?